ଲାଲ ଚନ୍ଦନର ବିଜନେସ୍ କଲେ ଆମେ କେତେ ଇନକମ୍ କରିବା କ'ଣ ଆପଣମାନେ ଜାଣିଛନ୍ତି? ବିଦେଶରେ କ'ଣ ପାଇଁ ବଢ଼ୁଛି ଲାଲ ଚନ୍ଦନର ଚାହିଦା? ସୀତା ପଠାରେ ବେଙ୍ଗାଲୁରୁ ପୁଷ୍ପା ମୁଭିରେ ଯେଉଁ ଲାଲ ଚନ୍ଦନ କୋଟି କୋଟିର ଇନକମ୍ ବିଷୟରେ କୁହାଯାଇଛି ସେଇଟା ସତରେ ହିଁ। ଲାଲ ଚନ୍ଦନର ଚାହିଦା ଆମ ଭାରତରେ ଯେତିକି ତାଠାରୁ ଅଧିକ ଚାହିଦା ବିଦେଶରେ। ଚନ୍ଦନର ବ୍ୟବହାର ବହୁତ ଜିନିଷର ବ୍ୟବହାର କରାଯାଇଥାଏ। ଏହି ଚନ୍ଦନ କାଠରୁ ଫର୍ଣ୍ଣିଚର, ମୂର୍ତ୍ତି, ବହୁତ କିଛି ଡେକୋରେଟିଭ୍ ଜିନିଷକୁ ତିଆରି କରାଯାଇଥାଏ। ଚନ୍ଦନର ପାଉଡ଼ରକୁ ମଧ୍ୟ ବହୁତ ଜିନିଷର ବ୍ୟବହାର କରାଯାଇଥାଏ। ସରବତରେ ଭଲ ବାସ୍ନା ଆସିବା ପାଇଁ ମଧ୍ୟ ଏହି ଚନ୍ଦନ ପାଉଡ଼ରର ବ୍ୟବହାର କରାଯାଇଥାଏ। ପୂଜାରେ ବି ଚନ୍ଦନ କାଠକୁ ବ୍ୟବହାର କରାଯାଇଥାଏ। ଏହି ସବୁ କାରଣ ପାଇଁ ଚନ୍ଦନର ଚାହିଦା ସବୁବେଳେ ଅଧିକ ରହିଥାଏ। ଯଦି ଆପଣ ବି ଚନ୍ଦନର ବିଜନେସ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ବି କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଚନ୍ଦନ ଚାରି ପ୍ରକାର ହୋଇଥାଏ, ଯେଉଁଥିରୁ ଗୋଟେ ହେଉଛି ଲାଲ ଚନ୍ଦନ, ଆଉ ଗୋଟେ ହେଉଛି ଧଳା ଚନ୍ଦନ, ଆଉ ମୟୂରାୟ ଚନ୍ଦନ, ଲାଷ୍ଟଟି ହେଉଛି ନାଗ ଚନ୍ଦନ। ଧଳା ଚନ୍ଦନ ଅପେକ୍ଷା ନାଲି ଚନ୍ଦନର ଚାହିଦା ଆଉ ଦାମ ବହୁତ ଅତ୍ୟଧିକ। ଏଇଥିପାଇଁ ଆଜି ଆମେ ଆପଣଙ୍କୁ ଲାଲ ଚନ୍ଦନର ଚାଷ ବିଷୟର ପ୍ରଣାଳୀକୁ ଜଣାଇବା ପାଇଁ ଭିଡ଼ିଓଟିକୁ ନେଇକି ଆସିଛୁ। ଚନ୍ଦନକୁ ବହୁତ ନାମରେ କୁହାଯାଇଥାଏ। ବୈଜ୍ଞାନିକମାନେ ଏହାକୁ ଫେରୋକାର୍ପସ୍ ସାଣ୍ଟିଲେନ୍ କହିଥାନ୍ତି। ଏହା ବ୍ୟତୀତ ରତଞ୍ଜଲି, ରକ୍ତଚନ୍ଦନମ୍, ଅତି ସେନଚନ୍ଦନମ୍, ଲାଲ ଚନ୍ଦନ, ରୁବି ଏହି ପ୍ରକାର ବହୁତ ନାମରେ କୁହାଯାଇଥାଏ। ଦେଶରେ ସିଙ୍ଗାପୁର, ଜାପାନ, ଅଷ୍ଟ୍ରେଲିଆ ଏମିତି ବହୁତ ଦେଶରେ ଏହି ଚନ୍ଦନର ଚାହିଦା ବହୁତ ଅଧିକ, କିନ୍ତୁ ସବୁଠାରୁ ଅଧିକ ଚୀନରେ। ଆପଣ ଏହି ଚନ୍ଦନକୁ ଚାଷ କରି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବେପାର କରିପାରିବେ। ଲାଲ ଚନ୍ଦନର ଚାଷ ପାଇଁ ଶୁଷ୍କ ଗରମ ଜଳବାୟୁ ସଠିକ୍ ରହିଥାଏ। ଏହାକୁ ବରଫ ବା ଅତ୍ୟଧିକ ଥଣ୍ଡା ଜାଗାରେ ଏହାର ଚାଷ କରାଯାଇପାରିବ ନାହିଁ। ଏହି ଲାଲ ଚନ୍ଦନର ଛୋଟ ଚାରା ଲଗାଇବାର ସମୟ ବର୍ଷର ମେରୁ ଜୁନ୍ ମଧ୍ୟରେ ଠିକ୍ ରହିଥାଏ। ଲାଲ ଚନ୍ଦନର ଗୋଟେ ଚାରା ପାଖାପାଖି 100 ଟଙ୍କାରେ ମିଳିଯାଇଥାଏ। ଆଉ 10ରୁ 15 ବର୍ଷ ମଧ୍ୟରେ ଲାଲ ଚନ୍ଦନର ଗଛ ପୁରାପୁରି ବଡ଼ ହୋଇଯାଇଥାଏ। ବଡ଼ ହୋଇଗଲା ପରେ ମାର୍କେଟରେ ଏହାକୁ ପ୍ରତି କିଲୋ ହିସାବରେ 500ରୁ 10,000 ହିସାବରେ ବିକ୍ରି କରାଯାଇପାରିବ। ଏ ଗଛ ପାଖାପାଖି 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଏହାର ମୂଲ୍ୟ ହୋଇଥାଏ। ଏହି ଲାଲ ଚନ୍ଦନର ଛୋଟ ଗଛ ଗୁଡ଼ା 2ରୁ 3 ଲିଟର ପାଣି ଦରକାର କରିଥାନ୍ତି। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତାଲକୋନା ଜଙ୍ଗଲରେ ଅଧିକ ଦେଖିବାକୁ ମିଳିଥାଏ ଏହି ଲାଲ ଚନ୍ଦନର ଗଛ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।